ଅଜ୍ଞାତରେ ଉପେକ୍ଷିତ ଆଦିବାସୀ। ନବରଙ୍ଗପୁର ରାୟଘର ବ୍ଲକ କୁଡୁକୁ ପଞ୍ଚାୟତ ଗାଇତାବେଡ଼ା ଗାଁର ଜଳ କଷ୍ଟ। ଖରାଦିନେ ଏହି ସମସ୍ୟା ଆହୁରି ଉତ୍କଟ। ଗାଁରେ ବସବାସ କରନ୍ତି 40 ରୁ ଅଧିକ ଆଦିବାସୀ ପରିବାର। ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ଏହି ଗାଁରେ 30 ବର୍ଷ ହେଲା ଏମାନେ ବାସ କରୁଥିଲେ ବି ନଳକୂପଟିଏ ନାହିଁ, ଫଳରେ ଲୋକେ ବର୍ଷକ 12 ମାସ ଚୁଆ ଉପରେ ନିର୍ଭର କରିଥାନ୍ତି। ସକାଳ ହେଲେ ଲୋକେ ହାଣ୍ଡି ମାଠିଆ ଗରା ଧରି ପାଖରେ ଥିବା ନାଳ ପାଖରେ ପହଞ୍ଚି ଯାଆନ୍ତି। ପିଇବା ଉପଯୋଗୀ ନଥିଲେ ବି ବାଧ୍ୟ ହୋଇ ଲୋକେ ଏହି ପାଣି ସଂଗ୍ରହ କରିଥାନ୍ତି। ଆମର ଗାଁରେ ଅସୁବିଧା ହେଉଛି ପାଣି ପାଇଁ, ଦଳିଆ ପାଣି ଖାଉଛି ଆଜ୍ଞା, ସେଠି ପୋକ ବିଭିନ୍ନ ପ୍ରକାର ରହୁଛି, ଆଉ ସେ ପାଣିକୁ ଛାଣି କରି ଖାଇବାକୁ ପଡ଼ୁଛି। ତେ ଆମେ କହିଥିଲୁ, ସରପଞ୍ଚକୁ କହିଥିଲୁ, ବ୍ଲକରେ ଯାଇକରି କହିଥିଲୁ, ହେଲେ ସେମାନେ ତ ଆମକୁ ଦେଉନାହାନ୍ତି, ଆଉ କିଛି କରିବା। ଆମର ଧାପ ପାଣିକେ ସୁବିଧା ନିହା, ଆମ କାତିକ ଦୂରିଆ ପାଣି ଯାତାନ୍, କାତିକ ଦୂରିଆ ଲାନ୍ତାନ୍, କାତିକ ଦୂରିଆ ଲିହାନାନ୍, କହି ରାସ୍ତା ଯାଉ ଆୟା ଆୟା ଯାତେ ଆତେ କାହା ବୋର ନିହା ନା କାହା ବୋର ନିହା କହି ନିହା ଗର୍ମିର ଲୋତେ ମାଙ୍ଗଥେ ଆଉ ପିଥେ ଓଇ କୁଆକେ ଆନ୍ଥାନ୍ କା ବି ଆନେ ତ ଓଇ କୁଆକେ ପାନି ଆନ୍ତାନ୍ କା ହାମଲା କୋକଲି ହୋତେ ଜୁଡ଼ ହୋତେ କାଜର ହୋତେ ମୁଣ୍ଡ ହୋତେ। ନଳକୂପ ନଥିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ ଗାଁ ନିକଟରେ ଥିବା ନାଳ ପାଣି ବ୍ୟବହାର କରି ଅପପୃଷ୍ଟି ହଇଜା ଭଳି ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପ୍ରତିଦିନ ଗାଁରୁ ପ୍ରାୟ 1 କିଲୋମିଟର ଦୂରରୁ ଜଳ ସଂଗ୍ରହ କରିବାକୁ ମହିଳା ଓ ପୁରୁଷମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ହାଣ୍ଡିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି କରି ଥକି ଗଲେଣି ଗ୍ରାମବାସୀ। ସେପଟେ ରାଇଘର ବିଡିଓ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ତ ଆମର ଗାଁତାବେଡ଼ା ପାଣିକେ ବହୁତ କମି ହେବେ, ତ କାହା କୋଦ୍ରା ମେ ଯାତନ୍, କାହା ନାଲା ନର୍ଦ୍ଦାକେ ପାଣି ଲାନ୍ ଲାନ୍ କେ ପିଇ ପିଇ କେ ଆମେ ଏମେ ରଥନ୍। ତ ଆମ ଦାଇ ଭାଇ ମାନେ ହେଉ, ତ ଏକ ଠନ୍ ସିଆନ ସଜାନ ମାନ ଯାତେ କାଉଁଳା ଦରକେ କ'ଣ ତ ପାଣି ଦୁହନା ଲା ବୋହକେ, କ'ଣ ତ ହାଣ୍ଡି ଲା ବୋହକେ ଯାତେ। ତ ହମଲା ଇହା ଏକ ଟାନ କତଲେ ନହେ, ଭୂତ ଲା ସମ୍ପର୍ ମେ ହେବେ, ଜାଦା ନହେ ତେ 2-3 ଟା ନାଲ ହୋଇ ଯାହି, ତବ ଫେର ଆମର ଏ ଗାଁ ମେ ସୁବିଧା ହୋଇ, ଏବେ ପିଏ ବାର ତ ହୋଇ ସେ ବି କୈସାଲ ହୋତେ, ଆମର ପାଣି ପିତୋ ବାର କହିଁଚେ କଦିହା ସୁବିଧା ନି ଦେଇ ସାଏ ସରକାର। ପାଣି କି ସୁବିଧା ହୋତେ ନଲ ନିହାଏ କହିଁ ନିହାଏ ଜଲ ଖାତ ଖା ପାଣି ଖା ହମଲା ବହୁତ ସୁବିଧା ଲାଗତେ। ଓଇ ପାଣି ତୋଇ କୁଆ ଲାନଥନ୍ କୋଇ କୋଇ ଡବରି ମେ ଯାତେ। ପାନୀୟ ଜଳ ସଙ୍କଟ, ଉତ୍କଟ ଜଳ ସଙ୍କଟକୁ ନେଇ ଅତିଷ୍ଠ ଗ୍ରାମବାସୀ, ପି ନହେଲା ଭଳି ପାଣି ପିଉଛନ୍ତି ଗାଁ ଲୋକେ, କେବେ ସମସ୍ୟା ଉପରେ ପ୍ରଶାସନ ନଜର ପଡ଼ିବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।